ଟାଟା କର୍ତ୍ତୃପକ୍ଷଙ୍କ କଥା ହୁଅନ୍ତୁ ବା ରାଜ୍ୟ ସରକାରଙ୍କୁ ଚେତେଇବା ପାଇଁ ଅଭିନବ ପ୍ରତିବାଦ ପ୍ରତିବାଦ ଏମିତି ହେଉଛି ଯେ ଯେଉଁଭଳି ଭାବରେ ଭିନ୍ନ ଧରଣର ଭିନ୍ନ ସଙ୍କେତ ମଧ୍ୟ କୁହାଯାଇପାରିବ କାହିଁକିନା ଏଥିପାଇଁ ଯେ ଯେତେବେଳେ ଦୀର୍ଘ 75 ଦିନ ହେଲା ଯେତେବେଳେ ଏଇଭଳି ଭାବରେ ଆନ୍ଦୋଳନ କରୁଛନ୍ତି ବିଦ୍ୟୁତ କର୍ମଚାରୀମାନେ ସେତେବେଳେ ସରକାର ଶୁଣୁନାହାନ୍ତି ଆଉ ସରକାର ଯେତେବେଳେ ଶୁଣୁନାହାନ୍ତି ତେଣୁ ବାଧ୍ୟ ହୋଇକି ଯେଉଁଭଳି ଭାବରେ ବିଦ୍ୟୁତ କର୍ମଚାରୀମାନେ କେତେବେଳେ ସରକାରୀ ଅଧିକାରୀମାନଙ୍କର ଚପଲକୁ ଚପଲ ସଫା କରୁଛନ୍ତି ତ ପୁଣି କେତେବେଳେ ଢୋଲ ଗିନି ଏମିତିକି ଯେଉଁଭଳି ଭାବରେ ଘଣ୍ଟ ବଜେଇକି ଯେଉଁଭଳି ଭାବରେ ସେଇ ଆନ୍ଦୋଳନ କରୁଛନ୍ତି ତ ନିଶ୍ଚିତ ଭାବେ ଆମେ କହିପାରିବା ସେ ଆନ୍ଦୋଳନ ଏତେ ମାନେ 75 ଦିନ ହେଲା ଆନ୍ଦୋଳନ କଲେଣି କିନ୍ତୁ ସରକାର କାହିଁକି ଶୁଣୁନାହାନ୍ତି ଟାଟା କର୍ତ୍ତୃପକ୍ଷ କାହିଁକି ଶୁଣୁନି ଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସିଧାସଳଖ ଆମେ ଆଲୋଚନା କରିବା ଆଜ୍ଞା ଆପଣ କେଉଁଠୁ ଆସିଛନ୍ତି ମୁଁ ଆସିଛି ଦିଗପଣ୍ଡି ଡିଭିଜନ ଆଚ୍ଛା ଏମିତି 75 ଦିନ ହେଲା ବସିଛନ୍ତି ହଁ 75 ଦିନ ହେଲା ବସିଛୁ ହଁ ସରକାର କି ଟାଟା ପାୱାର ଆମ କଥା ଶୁଣୁନି ଆଉ ଆମେ ଯେଉଁ ପରିସ୍ଥିତିରେ ଅଛୁ ଏ ପ୍ରକାର ଅବସ୍ଥା ନେଇ ଏଠି ଆନ୍ଦୋଳନ କରୁଛୁ ଯେ ସରକାର ଆଉ ଟାଟା ପାୱାର ନିଦ ଭାଙ୍ଗୁନି ଯାହାକି ନିଜ ପିଲା ଛୁଆକୁ ବହୁତ କଷ୍ଟରେ ଚଳେଇବାକୁ ପଡ଼ୁଛି ଦରମା ବି ମିଳୁନି ଆଉ ଆମର ଏ ଆନ୍ଦୋଳନ ଯଦି ସକ୍ସେସ୍ ନୁହେଁ ତାହେଲେ ଏଠି ଆମେ ଆତ୍ମାହୁତି ଦେଇକି ଯିବୁ ଆଚ୍ଛା ଭାଇ ଆପଣ ହାତରେ ଏଗୁଡ଼ାକ କ'ଣ ଧରିଛନ୍ତି ଏମିତି କାହିଁକି ଆନ୍ଦୋଳନ କରୁଛନ୍ତି ଆଜ୍ଞା କ'ଣ କରିବା ଦେଖନ୍ତୁ ଆଜିକୁ 75 ଦିନ ହେଇଗଲା ସରକାର ନିଦ ଭାଙ୍ଗୁନାହିଁ ଆମର ଏଇ ଯେଉଁ ଯେତେ ଭାଇମାନେ ବସିଛୁ ହେଲା କାହାକୁ ମଧ୍ୟ ବୋଲେ କଥା କିଛି ଶୁଣୁନାହାନ୍ତି ଯଦ୍ୱାରା କି ଆମେ ଏଇ ପଦକ୍ଷେପ ନେଇକରି ସରକାରଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ ଆଜ୍ଞା ଏ ଶବ୍ଦ ହେଉଛି ଶବ୍ଦ ଶୁଭୁଛି ତ ଭିତରକୁ ଟାଟା କର୍ତ୍ତୃପକ୍ଷ ଶୁଣୁଥିବେ ତ ଆପଣଙ୍କ ଆନ୍ଦୋଳନକୁ ପୂର୍ବରୁ ଆପଣ ଯେମିତି ଜୋତା ପଲିସ୍ କରୁଥିଲେ ପୁଣି ଆଉଥରେ ଆସିକି ଏଇଠି ଆଉଥରେ ପୁଣି ଆନ୍ଦୋଳନକୁ ଆନ୍ଦୋଳନରେ ବସିଛନ୍ତି ଏ ସବୁ ଆନ୍ଦୋଳନ ଏ ସବୁ ଶବ୍ଦ ଶୁଣୁଛନ୍ତି ନା ନାହିଁ ସରକାର ସିଏ ଟାଟା ପାୱାର ଡେଫିନେଟଲି ଶୁଣୁଛନ୍ତି କିନ୍ତୁ ନ ଶୁଣିଲା ପରି ଅଭିନୟ କରୁଛନ୍ତି ଆମର 75 ଦିନ ହେଲା ଗଣଧାରଣା ଚାଲି ରହିଛି ବର୍ତ୍ତମାନରେ ଆମେ ଯେଉଁ ଯେଉଁ ଅଭିନୟ କରୁଛୁ ସବୁ ପ୍ରକାର ଅଭିନୟ ଟାଟା ପାୱାରର କର୍ତ୍ତୃପକ୍ଷମାନେ ଶୁଣି ବିଚାରକୁ ନେଇ କିଛି ନ ବିଚାର କଲା ପରି ରହୁଛନ୍ତି ଭାଇ ପୁରା ପ୍ରଥମରୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନରେ ଅଛନ୍ତି ଆମକୁ ପ୍ରତିକ୍ରିୟା ଦେଉଛନ୍ତି ଆମେ ସେହି ପ୍ରତିକ୍ରିୟା ନେଉଛୁ ଏ ଶବ୍ଦ ଯେଉଁ କରୁଛନ୍ତି ଆପଣମାନେ ଟାଟା କର୍ତ୍ତୃପକ୍ଷ ତ ଶୁଣୁଥିବେ ଟାଟାର କର୍ମଚାରୀମାନେ ଶୁଣୁଥିବେ ତାଙ୍କୁ ମଧ୍ୟ ଡିଷ୍ଟର୍ବାନ୍ସ ହେଉଥିବ ସେମାନେ ଆସିଲେଣି କି ଆପଣଙ୍କ ସହିତ ଆଲୋଚନା କଲେଣି ଆମ ସହିତ ତ ଆଲୋଚନା ପୂର୍ବରୁ କରିଥିଲେ 4-5 ଥର କିନ୍ତୁ ଗୋଟେ ଆମ ଓଡ଼ିଆରେ ଗୋଟେ କଥା ଅଛି ଝାଞ୍ଜ ଢୋଲ ଆଉ ଘଣ୍ଟ ବାଡ଼େଇଲେ ସବୁ ଜଙ୍ଗଲର ପକ୍ଷୀ ପଶୁ ଯେଉଁଟା ଯିଏ ଯେଉଁ ବିଲରେ ଯିଏ ଖାଉଥିବେ ସବୁ ଉଡ଼ିକିରି ପଳେ ସେମିତି ଏ ପିଲାମାନଙ୍କର ଏତେ ଦିନର ଯେଉଁ ଆଶା ଭରସା ନେଇକିରି ଅଛନ୍ତି ଏଇଟା ଗୋଟେ ଅଭିନବ ଉପାୟ ଏମାନେ ଯେଉଁ ଦୀର୍ଘ ନିଦ୍ରାରେ ଶୋଇଛନ୍ତି ଏମାନଙ୍କର ସାଉଣ୍ଡ ବଜାଇବା ଦ୍ୱାରା ଏମାନଙ୍କର ନିଦ ଭାଙ୍ଗୁ ଏମାନେ ଆମର କଷ୍ଟକୁ ସୁରନ୍ତୁ ବୋଲି ଆମେ ଆଜି ଏଇ ଅଭିନବ ଉପାୟ କରୁଛୁ ମଉସା କ'ଣ ପାଇଁ ଏମିତି ଗୋଟେ ଘଣ୍ଟ ଧରିଛନ୍ତି ଆଜି ଘଣ୍ଟ ବାଡ଼ଉଛନ୍ତି ମନ୍ଦିରରେ ବାଡ଼େଇବା କଥା ମନ୍ଦିର ତ ଆମର ଟାଟା ବଞ୍ଚିବାକୁ ଗଲେ ଏଇ ଟାଟା ତ ଶୁଣୁନି ମନ୍ଦିର ବୋଲେ ଘର ଯାହା ଟାଟା ତାହା ଆମେ ଟାଟା କର୍ମଚାରୀ ଯଦି ଏଇ ମନ୍ଦିରରେ ଘଣ୍ଟ ବାଡ଼େଇଲେ କିଛି ପେଟକୁ ଦାନା ମିଳିବ ବୋଲି ଘଣ୍ଟ ବାଡ଼ଉଛୁ ଆଉ ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯେ ଢୋଲ ମଧ୍ୟ ଅଛି ଢୋଲ ମଧ୍ୟ ବଜାଉଛନ୍ତି ଅନ୍ୟପଟେ ଯେମିତିକି ଗିନି କଥା କହିବା ବା ଯେଉଁଭଳି ଭାବରେ ଘଣ୍ଟ କଥା କହିବା ଏସବୁ ଘଣ୍ଟ ମଧ୍ୟ ବଜାଉଛନ୍ତି ସବୁଠୁ ବଡ଼ କଥା ହେଉଛି ଯେତେବେଳେ ସରକାର ଏମିତି ବାରମ୍ବାର ଯେତେବେଳେ ସରକାରଙ୍କୁ ଏମାନେ ନେହୁରାଉଛନ୍ତି ଗୁହାରି କରୁଛନ୍ତି କିନ୍ତୁ ସରକାର ଶୁଣୁନାହାନ୍ତି ମୁଁ ଆପଣଙ୍କୁ ପୁରା ଚିତ୍ର ଦେଖାଇବି ଯେ ଯେଉଁଭଳି ଭାବରେ ପୁରା ଟାଟାର କର୍ମଚାରୀମାନେ ଯେଉଁଭଳି ଭାବରେ ଆନ୍ଦୋଳନରେ ବସୁଛନ୍ତି ଆପଣ ଦେଖୁଥିବେ ଯେ ଯେତେବେଳେ ପ୍ରତ୍ୟେକ ଦିନ 500ରୁ ଅଧ କର୍ମଚାରୀ ଏମିତି ଆନ୍ଦୋଳନରେ ସାମିଲ ହେଉଛନ୍ତି କିନ୍ତୁ ଆନ୍ଦୋଳନରେ ଯେତେ ଲୋକମାନେ ଭିଡ଼ ହେଉଥିଲେ ନା କାହିଁକି ଟାଟା କର୍ତ୍ତୃପକ୍ଷ ଶୁଣୁନାହାନ୍ତି ଏବଂ ସରକାର ମଧ୍ୟ ନିଦାବୃଷ୍ଟି ସାରୁଛନ୍ତି ତ ନିଶ୍ଚିତ ଭାବେ ସରକାର ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏ ଶବ୍ଦ ହିଁ ବୟାନ କରୁଛି ଯେ ଏମାନଙ୍କର 75 ଦିନର ଯେଉଁଭଳି ଭାବରେ ଅସନ୍ତୋଷ ଏବଂ ଅନ୍ତତଃ ରାଜ୍ୟ ସରକାର ଶୁଣନ୍ତୁ ଟାଟା କର୍ତ୍ତୃପକ୍ଷ ଶୁଣନ୍ତୁ ଯେ ଯେଉଁଭଳି ଭାବରେ ଏ ସମସ୍ୟା ଅନ୍ତତଃ ଦୂର ହେବ ଏବଂ ଏମାନଙ୍କର ଯେଉଁ ଦାବି ରହିଛି ଯେଉଁ ଚୁକ୍ତି ରହିଛି ଯେ ସ୍ଥାୟୀ ନିଯୁକ୍ତି ପ୍ରସଙ୍ଗ ସ୍ଥାୟୀ ନିଯୁକ୍ତି ନିଶ୍ଚିତ ଭାବେ ସରକାର ହୁଅନ୍ତୁ ଟାଟା କର୍ତ୍ତୃପକ୍ଷ ଦେବା ପାଇଁ ବାଧ୍ୟ ହେବେ ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାଗ ଅର୍ଗସ୍ ନ୍ୟୁଜ୍